ଶ୍ରାବଣ ମାସରେ ଏହିସବୁ ଶିବଲିଙ୍ଗଙ୍କୁ କରନ୍ତୁ ପୂଜା, ପୂରଣ ହେବ ଆପଣଙ୍କର ସମସ୍ତ ଇଚ୍ଛା। ଜାଣନ୍ତୁ ସେସବୁ ଶିବଲିଙ୍ଗ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ନିଷ୍ଠା ସହ ପୂଜା କରାଯାଏ। ମହାଦେବଙ୍କ ସରଳ ପ୍ରକୃତି ହେତୁ ତାଙ୍କର ଭକ୍ତମାନେ ତାଙ୍କୁ ଭୋଳାନାଥ ବୋଲି ଡାକନ୍ତି। ଶ୍ରାବଣ ମାସରେ ଭଗବାନ ମହାଦେବଙ୍କର ସାଧନା କରିବା ପରେ ତାଙ୍କ ଆଶୀର୍ବାଦ ଶୀଘ୍ର ପ୍ରାପ୍ତ ହୁଏ। ହିନ୍ଦୁ ମାନ୍ୟତା ଅନୁଯାୟୀ ଅଲଗା ଅଲଗା ଶିବଲିଙ୍ଗ ପୂଜା କରିବାର ଫଳାଫଳ ମିଳିଥାଏ। ଆସନ୍ତୁ ଜାଣିବା ବିସ୍ତୃତ ଭାବରେ କେଉଁ ସୁଖ, ସୌଭାଗ୍ୟ ଏବଂ ମନସ୍କାମନା ଅନୁଯାୟୀ ଶିବଲିଙ୍ଗକୁ ପୂଜା କରିବା ଉଚିତ। ପ୍ରଥମେ ଫୁଲର ଶିବଲିଙ୍ଗ। ଫୁଲରେ ନିର୍ମିତ ଶିବଲିଙ୍ଗକୁ ପୂଜା କରିବା ଦ୍ୱାରା ଭୂମି, କୋଠା ଏବଂ ପୈତୃକ ସମ୍ପତ୍ତି ଇତ୍ୟାଦି ପ୍ରାପ୍ତ ହୁଏ। ସେହିଭଳି ରୁଦ୍ରାକ୍ଷ ଶିବଲିଙ୍ଗ। ହିନ୍ଦୁ ମାନ୍ୟତା ଅନୁଯାୟୀ ଯଦି ଶ୍ରାବଣ ମାସରେ ରୁଦ୍ରାକ୍ଷ ଦ୍ୱାରା ନିର୍ମିତ ଶିବଲିଙ୍ଗକୁ ପୂଜା କରାଯାଏ, ତେବେ ସମସ୍ତ ପ୍ରକାର ପାପ, ଭୟ ଏବଂ ଦୋଷରୁ ମୁକ୍ତି ପାଇବା ଏବଂ ଶିବଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହାପରେ ପାର୍ଥିବ ଶିବଲିଙ୍ଗ। ମାଟିରେ ନିର୍ମିତ ପାର୍ଥିବ ଶିବଲିଙ୍ଗ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଯଦି ଏହି ପାର୍ଥିବ ଶିବଲିଙ୍ଗଙ୍କର ପୂଜା କରାଯାଏ, ତେବେ ପୂଜକଙ୍କୁ କୋଟି କୋଟି ଆଶୀର୍ବାଦ ପ୍ରଦାନ ହୋଇଥାଏ। ସେହିଭଳି ପାରଦ ଶିବଲିଙ୍ଗ। ସମସ୍ତ ପ୍ରକାର ଶିବଲିଙ୍ଗ ମଧ୍ୟରେ ପାରଦ ଶିବଲିଙ୍ଗର ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ବିଧି ବିଧାନ ଅନୁଯାୟୀ ପାରଦ ଶିବଲିଙ୍ଗକୁ ପୂଜା କରି ଭକ୍ତ ଖୁବ୍ ଶୀଘ୍ର ସମସ୍ତ ପ୍ରକାର ସୁଖ ପାଇଥାନ୍ତି। ସେହିଭଳି ସ୍ଫଟିକ ଶିବଲିଙ୍ଗ। ସମସ୍ତ ପ୍ରକାର ଧାତୁରେ ନିର୍ମିତ ଶିବଲିଙ୍ଗ ମଧ୍ୟରେ ସ୍ଫଟିକ ଶିବଲିଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ଯେ ଯଦି ଜଣେ ସାଧକ ଏହି ଶିବଲିଙ୍ଗକୁ ପୂଜା କରନ୍ତି, ତାହେଲେ ତାର ଆର୍ଥିକ ସମସ୍ୟା ଅତି ଶୀଘ୍ର ସମାଧାନ ହୋଇଥାଏ। ସେହିଭଳି କର୍ପୂର ଶିବଲିଙ୍ଗକୁ ଯଦି ଆପଣ ପୂଜା କରନ୍ତି, ତେବେ ଆପଣଙ୍କୁ ଶିବଙ୍କର ଆଶୀର୍ବାଦ ମିଳିବ। ସେହିଭଳି ସ୍ୱର୍ଣ୍ଣ ଶିବଲିଙ୍ଗକୁ ପୂଜା କରିବା ଦ୍ୱାରା ଆପଣ ଧନଧାନ୍ୟରେ ଭରପୁର ରହିବେ। ସେହିଭଳି ରୂପା ଶିବଲିଙ୍ଗରେ ପୂଜା କରିବା ଫଳରେ ଆପଣଙ୍କୁ ଆଶୀର୍ବାଦ ମିଳିବା ସହିତ ଶିବଙ୍କର କୃପା ପଡ଼େ ଏବଂ ମାନସିକ ଯନ୍ତ୍ରଣା ଦୂର ହୋଇଥାଏ। ସେହିଭଳି ମିଶ୍ରିରେ ନିର୍ମିତ ଶିବଲିଙ୍ଗକୁ ଯଦି ଆପଣ ପୂଜା କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଉପକାର ହେବ ଏବଂ ଆପଣଙ୍କ ପରିବାରରେ ପ୍ରେମ ଏବଂ ସୌନ୍ଦର୍ଯ୍ୟ ରହିଥାଏ। ତେବେ ଏହିସବୁ ଶିବଲିଙ୍ଗକୁ ଶ୍ରାବଣ ମାସରେ ପୂଜା କରନ୍ତୁ, ଦେଖିବା ଆପଣଙ୍କର ମନସ୍କାମନା ପୂରଣ ହେବ। ତେବେ ଆଗକୁ ଏମିତି ସବୁ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଠାକୁର ଘର ୟୁଟ୍ୟୁବ୍ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।